ଆମେ ରାତି 12ଟା ବେଳେ ବାହାରିବା ପାଇଁ ବି ନିଜକୁ ସୁରକ୍ଷିତ ବୋଲି ମନେ କରିପାରୁନୁ। ତେଣୁ ଏଭଳି ଭାବେ ଯେଉଁମାନେ ଜଘନ୍ୟ ହତ୍ୟାକାଣ୍ଡ କରୁଛନ୍ତି ତାଙ୍କୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ଦେବା ଆମେ ଦାବି କରୁଛୁ। ରାଷ୍ଟ୍ରମନ୍ତ୍ରୀ ଯିଏକି ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେବା ପରେ ଏହାକୁ ନେଇକି ସାରା ରାଜ୍ୟରେ ବିଭିନ୍ନ ସଂଗଠନମାନଙ୍କ ତରଫରୁ ଏବଂ ରାଜନୈତିକ ଦଳମାନଙ୍କ ତରଫରୁ ପ୍ରତିବାଦର ସ୍ୱର ଦେଖିବାକୁ ମିଳିଛି ଏବଂ ତାଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ତା ସହ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଯେ ଗୋଟେ କଥା କୁହାଯାଉଛି ଯେ କି ସେମାନଙ୍କୁ ଦୋଷୀକୁ ଦଣ୍ଡ ଦିଆଯାଉ ଏଭଳି ପ୍ରତିବାଦ କରି ଏବେ ଆପଣ ଦେଖୁଛନ୍ତି ଆଜି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପତ୍ରିକା ଦାହ ସକାଳେ ବିଜେପି କରିଥିଲା ବେଳେ ସନ୍ଧ୍ୟାବେଳେ ଆପଣ ଦେଖୁଛନ୍ତି ଏବିଇପି ତରଫରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କୁଶପତ୍ରିକାକୁ ଦାହ କରାଯାଉଛି ଏବଂ ତାଙ୍କର ଇସ୍ତଫା ଦାବି ସହ ଦିବ୍ୟଶଙ୍କର ମିଶ୍ର ଛିଚି ବିଜେଡି ଗଭର୍ଣ୍ଣମେଣ୍ଟ ଛିଚି ଏଭଳି ନାରା ମଧ୍ୟ ସେମାନେ ମଧ୍ୟ ସେମାନେ ଦେଉଛନ୍ତି। ତା ସହିତ ବର୍ତ୍ତମାନ ଦେଖୁଛନ୍ତି ଯେ କି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ରହିଛି କୁଶପୁତ୍ରିକା ସେ କୁଶପୁତ୍ରିକାକୁ ବର୍ତ୍ତମାନ ଦାହ କରାଯାଉଛି ଏବଂ ସେମାନେ ଦାବି ମଧ୍ୟ ସେଟା କରୁଛନ୍ତି ଯେ କି ଆଜ୍ଞା କ'ଣ ଆମେ ଦେଖୁଛୁ ଯେଉଁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର କୁଶପୁତ୍ରିକା ଦାହ କରୁଛନ୍ତି। ଦେଖନ୍ତୁ ନିଶ୍ଚିତ ଭାବରେ ଯେଉଁ ଗୋଟେ ସମ୍ବେଦନଶୀଳ ଘଟଣା ନେଇକି ଅଖିଳ ଭାରତୀୟ ବିଦ୍ୟା ଦିବସ ଆଜି ରାଜ୍ୟସ୍ତରକୁ ଓହ୍ଲାଇଛି ଏହା ଗୋଟେ ନୂଆ ଘଟଣା ନୁହେଁ ଆଜ୍ଞା। ଦେଖନ୍ତୁ କିଭଳି ଭାବରେ ଦିବ୍ୟଶଙ୍କର ମିଶ୍ରଙ୍କର ସିଧାସଳଖ ସମ୍ପୃକ୍ତି ଅଛନ୍ତି ଯେଉଁ ମମିତା ମେହେର ତାଙ୍କର ହତ୍ୟା ପଛରେ ବିଗତ ଦିନରେ ପରିଘଟଣାରେ ଅରୁଣ ସାହୁ କଥା ହେଉ ମନ୍ତ୍ରୀମାନଙ୍କର ଯେଉଁ ସ୍କାଣ୍ଡେଲ ଆମ ଆଗକୁ ଆସି ମନ୍ତ୍ରୀ ପତିଆରା ପାଇଁ ଖସି ଯାଇଛନ୍ତି ଏଥର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବି ନ ଖସୁ ବିଦ୍ୟା ବିଭାଗ ଦାବି କରୁଛି ତୁରନ୍ତ ସେ ଇସ୍ତଫା ଦିଅନ୍ତୁ ନିରପେକ୍ଷ ତଦନ୍ତ ହେଉ ଆଉ ସିବିଆଇ ତଦନ୍ତ ହେଉ। ସିବିଆଇ କ'ଣ ସ୍ୱର୍ଗରୁ ଛିଡ଼ି ପାରିଲେ କି ସ୍ୱର୍ଗରୁ ଆସିଲେ କି ସିବିଆଇ କେବଳ ହାତ ତାର ରେଜଲ୍ଟ କ'ଣ ଆଜ୍ଞା ଯିଏ ବିତଣ୍ଡା ଯୁକ୍ତି କରୁଛନ୍ତି ତାଙ୍କ ପାଖରେ ଏଇଟା ଆଶା କରାଯାଏ ତାଙ୍କର ଜ୍ଞାନର ପରିସର କେତେ ସମସ୍ତେ ଜାଣିଛନ୍ତି ସେତୁକୁ ଆମେ ଯିବାନି। ବିଗତ ଦିନରେ ଅରୁଣ ମହତାଙ୍କ ଭଳି ଯେଉଁ ଅଫିସର ଆସିଥିଲେ କିଭଳି ଭାବରେ ପରି ଭଳି ଗୋଟେ ସମ୍ବେଦନଶୀଳ କେସ୍କୁ ଚାପି ଦିଆଗଲା ଆଜ୍ଞା ଆଜ୍ଞା କିଭଳି ଭାବରେ ଗୋଟେ ଠିକାଦାର ହାତରେ ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥା ଥିଲା ଆଉ ତାରି ପଡ଼ିଆ ଭିତରେ ଗୋଟେ ମୃତଦେହ ବାହାରୁଛି ଆଉ ଆକୁ ଯଦି ସିବିଆଇ ତଦନ୍ତ ନ କରାଯାଏ ତାଙ୍କ ହାତରେ ଥିବା ସରକାରର ତଦନ୍ତ କରାଯାଏ ମନ୍ତ୍ରୀ ନିଶ୍ଚୟ ଭାବରେ ଖସିଯିବେ ତାଙ୍କୁ କଠୋରରୁ କଠୋର ଯଦି ତାଙ୍କୁ ପେନାଲ୍ଟି ନ ଦିଆଯାଏ ପନିସମେଣ୍ଟ ନ ଦିଆଯାଏ ତାହେଲେ ଆଜ୍ଞା ଏହି ପ୍ରକାର ହେଇଯିବ ଯେଉଁମାନେ ପତିଆରେ ଅଛି ସେମାନେ ନିଶ୍ଚିତ ଭାବରେ ଏହି ପ୍ରକାର କାମ କରିବା ପାଇଁ ନିଶ୍ଚୟ ସବୁ ଆଗଭର ହେବେ। ଏଭଳି ଆଗଭରେ ଯଦି ସିବିଆଇ ତଦନ୍ତ କରାଯାଏ ତା ନିଶ୍ଚୟ ମିଳିବ ଯେଉଁ କଥା କୁହାଯାଉଛି ଯେ ସିବିଆଇ ତଦନ୍ତ କଲେ ନିଶ୍ଚିତ ନ୍ୟାୟ ମିଳିବ ଆପଣ ଜାଣିଥାନ୍ତୁ ପରି କଥା କୁହନ୍ତୁ ଥିଲା ତାପରେ ମହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ ମନ୍ତ୍ରୀ ପ୍ରତାପ ଜେନାଙ୍କର ଏବଂ ଯେଉଁ ଏସ୍ଏଲ୍ ସୌମ୍ୟରଞ୍ଜନଙ୍କର ମିତ୍ର ହାତ ଆଉ ଏବେ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କର ହାତ ଏଭଳି ବହୁତ ଅଭିଯୋଗ ହୋଇଛି କିନ୍ତୁ ଭାବୁଛନ୍ତି କି ଏହାପରେ ସେମାନଙ୍କୁ ନ୍ୟାୟ ମିଳିବ ଏମାନେ ଦୋଷୀ ହେବେ ବୋଲି। ଆମର ଆଇନ ସତରେ ଏତେ ଅନ୍ଧ ହେଇଯାଇଛି ଯେ ଆମେ ଦେଖିପାରୁନୁ କେଉଁଠି କ'ଣ ହେଉଛି କେଉଁଠି କ'ଣ ହେଉନି। ଆପଣ ଦେଖିପାରୁଛନ୍ତି କେତେ ନାରୀ ଆଜି ଅସୁରକ୍ଷିତ ଆମେ ରାତି 12ଟା ବେଳେ ବାହାରିବା ପାଇଁ ବି ନିଜକୁ ସୁରକ୍ଷିତ ବୋଲି ମନେ କରିପାରୁନୁ। ତେଣୁ ଏଭଳି ଭାବେ ଯେଉଁମାନେ ଜଘନ୍ୟ ହତ୍ୟାକାଣ୍ଡ କରୁଛନ୍ତି ତାଙ୍କୁ ନିଶ୍ଚିତ କଠୋରରୁ କଠୋର ଦଣ୍ଡ ଦେବା ଆମେ ଦାବି କରୁଛୁ। କଠୋର ଦଣ୍ଡ ଆମେ ଦାବି କରୁଛନ୍ତି ତା ସହିତ ଏହାକୁ ନେଇକି ଯଦି ଆଗାମୀ ଦିନରେ ଇଏ ନ ହୁଏ ବା ଏହାକୁ ନ୍ୟାୟ ନ ମିଳେ ତ ସେଟା ଏବିପି ରାଜରାସ୍ତାକୁ ଓହ୍ଲିବ ବୋଲି ଚେତାବନୀ ଦେଉଛନ୍ତି। କ'ଣ କ'ଣ ସବୁ ଆଗାମୀ ଦିନରେ ପ୍ରତି କାର୍ଯ୍ୟକ୍ରମ ରହିଛି ଦେଖନ୍ତୁ ଏବିପି ସବୁ ଟାଇମ୍ ରାଇଟ୍ ସାଙ୍ଗରେ ଅଛି। ଏବିପି ସବୁ ଟାଇମ୍ ସମାଜର ଯେତେ ପ୍ରକାର ଅଶାନ୍ତି ଫେଲୁଛି ତା ବିରୁଦ୍ଧରେ ଅଛି। ଆଉ ଏଇ ଯେଉଁ ଗୋଟେ ଝିଅ ସାଙ୍ଗରେ ଅନ୍ୟାୟ ହେଇଛି ଗୋଟେ ଶିକ୍ଷୟତ୍ରୀ ସାଙ୍ଗରେ ଅନ୍ୟାୟ ହେଇଛି ତା ବିରୁଦ୍ଧରେ ଏବିପି ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲାଇବ। ଆଉ ଯେତେ ତାକ ମନ୍ତ୍ରୀ ଯେଉଁ ଦାୟିତ୍ୱରେ ଅଛି ସିଏ ସେତେ ତାକ ଇସ୍ତଫା ଦେଇନି ସେତେ ପର୍ଯ୍ୟନ୍ତ ଗୋଟେ ଭଲ ଇନ୍ଭେଷ୍ଟିଗେସନ୍ ହେଇପାରିବନି। ଆଉ ଆମ ଦାବି ହେଉଛି ସିବିଆଇ ଇନ୍ଭେଷ୍ଟିଗେସନ୍ ହଉ ଯାହାଫଳରେ ଯେଉଁ ଟ୍ରୁଥ୍ଟା ଅଛି ଲାଇମ୍ଲାଇଟ୍କୁ ଆସ ଯେଉଁ ପିଲା ଆମେ କଲ୍ପ୍ରିଟ୍ ସେମାନେ ଲାଇମ୍ଲାଇଟ୍କୁ ଆସନ୍ତୁ ଆଉ ନ୍ୟାୟ ମିଳୁ। ମନ୍ତ୍ରୀ ରହିବେ ପଦବୀରେ ତ ସେତେ ପର୍ଯ୍ୟନ୍ତ ତଦନ୍ତ ଠିକ୍ ହେବ ନାହିଁ ଏଭଳି ଅଭିଯୋଗ ମଧ୍ୟ କରୁଛି ଏବିପି। ତା ସହିତ ତାଙ୍କୁ ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଯଦି ଇସ୍ତଫା ଦିଅନ୍ତି ତାହେଲେ ତଦନ୍ତ ଠିକ୍ ଟାଇମ୍ରେ ହେବ। ଆଚ୍ଛା ଆପଣ ଜାଣିଥାନ୍ତୁ ଆପଣମାନେ ବହୁ ସମୟରେ ମଧ୍ୟ ଯେଉଁ ହଷ୍ଟେଲ ପରୀକ୍ଷା ଫି କଥା ହଉ ବା ଆପଣଙ୍କର ପରୀକ୍ଷା ଫି କଥା ହଉ ସେତେବେଳେ ସରକାର ବହୁତ ସମୟରେ ଆପଣଙ୍କ କଥା ମାନିଛି କିନ୍ତୁ ଆପଣ ଜାଣିଛନ୍ତି ବେସରକାରୀ ବିଦ୍ୟାଳୟରେ ସେଠି ସରକାରୀ ଅନୁଦାନ ଲାଗିଲା ଏହା ସ୍ୱାର୍ଥରେ କ'ଣ ପାଇଁ ସେଠି ଲାଗିଥିଲା ଏବଂ ବର୍ତ୍ତମାନ ଦିବ୍ୟଶଙ୍କର ଗୋଟେ କଥା କହୁଛି ଆମେ ପରୀରୁ ଯେଉଁ ଆମର ଯେଉଁ ବଳାତ୍କାର ହେଇଥିଲା ଗୋଟେ ଛୋଟ ଝିଅର ଆମେ ତାର ପ୍ରୋଟେଷ୍ଟ ଯେଉଁ କରିଥିଲେ 6 ମାସ ବି ଯାଇନାହିଁ। ଏବେ ଆଉ ଗୋଟେ ଝିଅର ଆଉ ଗୋଟେ ଭଉଣୀର ଗୋଟେ ରେପ ଇଏ ଗୋଟେ ଟିଚର ଫେରିଥିଲେ ଗୋଟେ ପ୍ରାଇଭେଟ ସ୍କୁଲର ଯିଏ ତାକୁ ଏମିତି ବଳାତ୍କାର କରିଛି ସିଏ ବି ତାର ଗୋଟେ ବାପା ବି ହେଇଥିବ ତାର ବି ଗୋଟେ ଝିଅ ହେଇଥିବ ସିଏ ଏମିତି କ'ଣ ପାଇଁ କଲା ଏହା ପାଇଁ ସିବିଆଇ ତଦନ୍ତଟା ବହୁତ ଜରୁରୀ ହେଉଛି। ନେତା ମନ୍ତ୍ରୀ ଏଇଠି କ'ଣ କରୁଛନ୍ତି ଏଇ ଝିଅ ବୋଲେ ତାଙ୍କ ଝିଅ ହେଇଥିବ ସେ କ'ଣ କରିଥାନ୍ତେ ଏଇଟା ସିବିଆଇ ତଦନ୍ତ ମୁଁ ଚାହୁଁଛି ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି। ତା ସହିତ ଜାଣିବା ପାଇଁ ଚାହିଁବି ଆପଣମାନେ ଦେଖୁଛନ୍ତି ଏକ ଘରୋଇ ସ୍କୁଲରେ ସରକାରୀ ପଇସା ଲାଗିବ ଅନୁଦାନକୁ ଲାଗିବ
ତା ସହିତ ଯେଉଁମାନେ ଅଛନ୍ତି ଯେ ସେଠି ଯାଇକି ମନ୍ତ୍ରୀ ଯେଉଁ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା କଥା କୁହନ୍ତୁ, ସେ ଯେଉଁ ଗୋବିନ୍ଦ ସାହୁକୁ ଯେ ବିନ୍ଧାଣୀ ବୋଲି ମଧ୍ୟ ସମ୍ବୋଧନ କରିଥିଲେ, ବର୍ତ୍ତମାନ ଦିବ୍ୟଶଙ୍କର ମିଶ୍ର ଯିଏକି ଅଛନ୍ତି ବାରମ୍ବାର ସେଠାକୁ ଯାଉଥିଲେ, କ'ଣ ସ୍ୱାର୍ଥ ଥାଇପାରେ? ଆଉ ଏଥିରେ ଯେତେବେଳେ ଅଭିଯୋଗ ଆସୁଛି ଯେ କି ଦିବ୍ୟଶଙ୍କର ମିଶ୍ର ସମ୍ପୃକ୍ତି ଅଛି, କାହିଁକି ତାଙ୍କୁ ତଦନ୍ତ ପରିସରକୁ ନିଆଯାଉନି ଏଭଳି ଆପଣମାନେ ମଧ୍ୟ ଅଭିଯୋଗ କରୁଛନ୍ତି? ଆଜ୍ଞା, ଦେଖନ୍ତୁ ଆପଣମାନେ ମାନେ ଦେଖୁ ମାନେ ବାରମ୍ବାର ଦେଖୁଥିବେ, ଏମିତି ବେବିନା ହଉ କି ଆମର ମାନେ ପୁରୀ ହଉ ମାନେ ରାୟଗଡ଼ା ହଉ କି ଆମର ଭବାନୀପାଟଣା ହଉ, ମାନେ ସବୁ ମାନେ କେସ୍ରେ ଏମିତି ମାନେ ମନ୍ତ୍ରୀଙ୍କର ମାନେ ଲିପ୍ତ ହେବାର ମାନେ ଲିପ୍ତ ରହୁଛନ୍ତି ଏବଂ ସେ କେସ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ବାରମ୍ବାର। ଏଇଟା ଓଡ଼ିଶା ଭିତରେ ହେଉଛି ଏବଂ ଓଡ଼ିଶା ସରକାର ଆକୁ ଜାଣିଶୁଣି ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଜାଣିଥିବେ ଚାରିଦିନ ଧରି ଜଣେ ମାନେ ଗୋବିନ୍ଦ ସାହୁ ଥାନାରେ ରହିଲେ, ପାୱାର କଟ୍ ମାନେ ଯୋଜନା କରି ପାୱାର କଟ୍ କରି ଯିଏକି ଖସି ପଳାଇଲେ, ତାପରେ ମଧ୍ୟ ମାନେ ଧରା ପଡ଼ିଲେ, ତାକୁ ମାନେ ଧରା ହେଇଛି। ତଥାପି ଆମର ନ୍ୟାୟ ମାନେ ଆମର ଯେତେ ପର୍ଯ୍ୟନ୍ତ ଗୋବିନ୍ଦ ସାହୁ ତ ଧରାହେଲା, ନ୍ୟାୟ ତ ନିଶ୍ଚିତ ମିଳୁନା, ଆଉ କ'ଣ ଦାବି ରହିଛି? କାହିଁକି ଦେଖନ୍ତୁ ମାନେ ନ୍ୟାୟ ଏତେ ପର୍ଯ୍ୟନ୍ତ ଜଣିଏ ଲୋକ ମାନେ ଗାତ ଖୋଳି ସାରିଲା ପରେ 8 ଫୁଟରୁ 10 ଫୁଟ ଗାତ ଖୋଳି ଗାତ ଉପରେ ପୋତିବା ଆଉ ମାରି ସାରିଲା ପରେ ମାନେ ତାର ଯେଉଁ ପ୍ରମାଣ ଅଛି ପ୍ରମାଣକୁ ନଷ୍ଟ କରିବା ଜଣଙ୍କ ପାଖରେ ସକ୍ଷେପ ନୁହେଁ। ଆ ଭିତରେ ବହୁତ ବଡ଼ ବଡ଼ ମୁଣ୍ଡି ଅଛନ୍ତି, ତାଙ୍କ ଭିତରୁ ମନ୍ତ୍ରୀ ମାନେ ଅନ୍ୟ ମାନେ କହିତ କଲେ ଅତ୍ୟୁକ୍ତ ହେବ ନାହିଁ। ମନ୍ତ୍ରୀ ଏ କେସ୍ରେ ପୁରାପୁରି ଭାବରେ ଇନଭଲ୍ଭ ଅଛନ୍ତି ଏବଂ କେସ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକି ଅଛନ୍ତି କେସ୍କୁ ଦବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ସହ ଦେଖୁଛନ୍ତି ଏବିଭିପି ସେଥିପାଇଁ ପ୍ରତିବାଦ କରିଛି ଏବଂ ଯେଉଁ ସିନେମା ଛକ ଅଛି ସେ ସିନେମା ଛକରେ ପ୍ରତିବାଦ କରିଛି। ଆମ ସହିତ ଜଣେ ଭଉଣୀ ଅଛନ୍ତି, ଆଜ୍ଞା କ'ଣ କହିବେ? ଦେଖୁଛନ୍ତି ଯେଉଁ କଥା କହିଯାଉଛି ମମିତା ମେହେରଙ୍କ ମର୍ଡର କେସ୍ରେ ମନ୍ତ୍ରୀଙ୍କର ସମ୍ପୃକ୍ତି, ଏଭଳିଆ ବହୁ କଥା ସବୁ ଭାବୁଛନ୍ତି ଯେ କି ସମ୍ପୃକ୍ତି ରହୁଛି ମନ୍ତ୍ରୀମାନଙ୍କର, ଯେଉଁ କଥା ପାଇଁ କି ଏଇ ଯେଉଁଭଳି ଝିଅମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଉଛି, ପାୱାରଫୁଲ୍ ମନ୍ତ୍ରୀମାନଙ୍କ ଚାପରେ ନ୍ୟାୟ ପାଇପାରୁନାହିଁ, ଏଇଟା ସତ କଥା? ନିଶ୍ଚିତ, ଆମେ ଦେଖିବାକୁ ଗଲେ ଲଗ୍ଭଗ୍ ଇଣ୍ଡିଆରେ ଝିଅମାନେ ସୁରକ୍ଷିତ ନାହାନ୍ତି। ସନ୍ଧ୍ୟା ହେବ ମାନେ ଝିଅମାନେ ବାହାରକୁ ବାହାରି ପାରୁନାହାନ୍ତି, ଛୋଟ କତୁରୁ ବଡ଼ ଯାଏ ରେପ୍ ହେବାରେ ଲାଗିଛି, ଯେଉଁଠାକି ପୋଲିସ ଆକ୍ସନ୍ ନେଉନାହାନ୍ତି କି ସରକାର କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି। ତ ଆମେ ଚାହୁଁଛୁ କି ପୋଲିସ ଆକ୍ସନ୍ ନେଉନି କି ସରକାର ନେଉନାହାନ୍ତି, ମେ ବି ଏଥିରେ ସମସ୍ତଙ୍କର ସାମିଲ ଥାଇପାରେ, ଯେଉଁଟାକି ଆଇଦର ହଉ ପଲିଟିକ୍ସର ହାତ ଥାଉ କିମ୍ବା ଯେକୌଣସି ହଉ ହାତ ଥାଇପାରେ, ଯେଉଁଥିପାଇଁ କି ଆମେ ସୁରକ୍ଷିତ ଫିଲ୍ କରିପାରୁନୁ। ସନ୍ଧ୍ୟା ହେବ ଡ୍ୟୁଟି ଟାଇମ୍ରେ ଘରକୁ ଯାଉ, ତ ଆମେ ନିଜକୁ ଅନକମ୍ଫର୍ଟେବୁଲ୍ ଫିଲ୍ କରୁଛୁ। ତ ଆମେ ଚାହୁଁଛୁ ଯେ ହେଉଛି ଆମକୁ ନ୍ୟାୟ ମିଳୁ। ତ ଛୋଟ ଛୋଟ ପିଲା ମନ୍ଦିର ଯାଇପାରୁନାହାନ୍ତି, ନ୍ୟାୟ ମିଳିବ ଏଭଳିଆ ପୂର୍ବରୁ ଦେଖନ୍ତୁ ପରୀ କଥା କୁହନ୍ତୁ, ବେବିନା ଇତିଶ୍ରୀ ସ୍ମିତାରାଣୀ କଥା କୁହନ୍ତୁ, ତାପରେ ଏବେ ଦେଖନ୍ତୁ ମମିତା କଥା, ଆଜ୍ଞା କାହାକୁ ବି ବର୍ତ୍ତମାନ ପ୍ରତି ନ୍ୟାୟ ମିଳିନି। ଆପଣଙ୍କୁ ଏଇସବୁ କହିବା ଦ୍ୱାରା କେମିତି ନ୍ୟାୟ ମିଳିବ ବୋଲି ଭାବୁଛନ୍ତି? କ'ଣ ହେବ ନ୍ୟାୟ? ଦେଖନ୍ତୁ ଯଦି ଏଇଟା ନ୍ୟାୟ ମିଳୁନାହିଁ ତ ଆମେ ଛାତ୍ର ସଂଘ ଚାହିଁଲେ ବହୁତ କିଛି କରିପାରିବୁ, ଯେଉଁଟାକି ଆମେ ଚାହୁଁଛୁ ଯେ ସରକାର ଏହାର ଆକ୍ସନ୍ ନିଅନ୍ତୁ, ନୁହଁ କି ସମସ୍ତଙ୍କର ସମାନ ହକ ଅଛି, ନୁହଁ କି ପୁଅ ଅଲଗା ଝିଅ ଅଲଗା, ତ ରେପ୍ କାହିଁକି ହେବ? ସମସ୍ତଙ୍କୁ ସମାନ ଅଧିକାର ମିଳିବା ଦରକାର। ତ ଆପଣ କହିବା କଥା ଯାଇକି ଯେକୌଣସି ପଲିଟିସିଆନ ମାନଙ୍କର ଯେହେତୁ ସମ୍ପୃକ୍ତି ରହୁଛି ତାଙ୍କ ଉପରେ ହାତ ରହୁଛି, ଆଜ୍ଞା ଏସବୁ କାମ କରିବା ପାଇଁ ଯେଉଁମାନେ ଅପରାଧୀମାନେ କରୁଛନ୍ତି ସେମାନେ ପଛଉନାହାନ୍ତି, ତ ସେମାନଙ୍କୁ ସପୋର୍ଟ ହିଁ ମିଳିଯାଉଛି ଯେ ଆମେ ଆଜି ଗୋଟେ ରେପ୍ କଲୁ ତ ତା'ର କୌଣସି ଆକ୍ସନ୍ ହିଁ ନାହିଁ, ତ ପୁଣି ସେକେଣ୍ଡ ରେପ୍ କରିବାକୁ ପୁଣି ଥାର୍ଡ଼ ରେପ୍ କରିବାକୁ, ଯଦି ଆମେ ରେପ୍ ହେଉଛି ତ ଆପଣ ଫାଶୀ ଡାଇରେକ୍ଟ କରନ୍ତୁ ନା, ଥରେ କୁହନ୍ତୁ ଦୁଇ ଜଣଙ୍କୁ କରନ୍ତୁ, ତୃତୀୟ ଜଣଙ୍କୁ ପ୍ରତିବାଦ କରୁଛନ୍ତି ସେମାନେ ସେ କଥା କହୁଛନ୍ତି ଯେ କି ଯେତେ ପର୍ଯ୍ୟନ୍ତ ସରକାର ବାବୁଙ୍କର ବା ସରକାରଙ୍କର ହାତ ନ ରହିବ ତାହେଲେ କୌଣସି ଅପରାଧ ଗୋଟେ ଅପରାଧ କରିବା ପାଇଁ ସାହସ କରିବା ନାହିଁ। ଆଉ ଯେଉଁମାନେ ଏହାକୁ ବାରମ୍ବାର କରୁଛନ୍ତି ସେମାନଙ୍କ ପଛରେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ହାତ ରହୁଛି, ଯେଉଁଥିପାଇଁ ସେମାନେ ଏ କଥାକୁ ବାରମ୍ବାର କରୁଛନ୍ତି। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି ବା ଦୋଷୀକୁ ପ୍ରକୃତରେ ଦଣ୍ଡ ନ ଦିଅନ୍ତି ତ ଆଗାମୀ ଦିନରେ ବୃହତ ଛାତ୍ର ସଂଗଠନ ଏବିପି ଏହା ଭିତରେ ଦୃଢ଼ ଆନ୍ଦୋଳନ ଦେବ ଏବଂ ଜନ ଆନ୍ଦୋଳନ ପାଇଁ ଚେତାବନୀ ମଧ୍ୟ ଦେଇଛି ଏବଂ ଏ ଯଦି ନ ହୁଏ ତ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ କେରଳ ପ୍ରସନ୍ନ ଜ୍ଞାନେନ୍ଦ୍ର ଦାସଙ୍କ ସହିତ ପ୍ରକାଶ ମହାନ୍ତି ଏବଂ ତାପସ ଆର୍ଗସ ନ୍ୟୁଜ୍।